ଆଜି ସନ୍ତ୍ରାସବାଦୀମାନଙ୍କର ବର୍ବରତା ଓ ନିଷ୍ଠୁର କାର୍ଯ୍ୟକଳାପ ଯୋଗୁଁ ସାରା ବିଶ୍ୱ ଆତଙ୍କିତ ଓ ମର୍ମାହତ ହୋଇଛି। ସେମାନଙ୍କର କୁତ୍ସିତ ଚିନ୍ତାଧାରା, କଠୋର କାର୍ଯ୍ୟକଳାପ ତଥା ଜନସାଧାରଣଙ୍କୁ ଅଯଥାରେ ଭୟଭୀତ କରିବା, ହତ୍ୟା କରିବା, ଦେଶର ମୂଲ୍ୟବାନ ଧନ ସମ୍ପତ୍ତି ନଷ୍ଟ କରିବା ଆଦି ହୀନ କାର୍ଯ୍ୟକଳାପ ବର୍ତ୍ତମାନ ଉଦ୍ବେଗର ବିଷୟ ହୋଇଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ବିଶ୍ୱବାସୀଙ୍କ ସମକ୍ଷରେ ସେମାନେ ଘୃଣ୍ୟ ଓ ନରପିଶାଚ। ସେମାନଙ୍କର ବର୍ବୋଚିତ କାର୍ଯ୍ୟକଳାପ ସେମାନଙ୍କୁ ପଶୁଠାରୁ ମଧ୍ୟ ହୀନ କରିଦେଇଛି। ବିନା କାରଣରେ ଗୁଳି ଫୁଟାଇ ନିରୀହ ମନୁଷ୍ୟର ତାଜା ରକ୍ତରେ ହୋଲି ଖେଳି କ'ଣ ବା ଲାଭ ପାଆନ୍ତି? ସେମାନେ ଦେଶର ଶତ୍ରୁ, ଜାତିର ଶତ୍ରୁ। ସେମାନେ ଘୃଣ୍ୟ ଓ ନୀଚ। ନିକଟ ଅତୀତରେ ଅହମ୍ମଦାବାଦ, ବାଙ୍ଗାଲୋର, ଦିଲ୍ଲୀ, ମୁମ୍ବାଇ ପ୍ରଭୃତି ଭାରତର ପ୍ରସିଦ୍ଧ ସହରମାନଙ୍କର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବର୍ବରୋଚିତ ଭାବେ ଯେପରି ବୋମା ବିସ୍ଫୋରଣ ଓ ଗୁଳିକାଣ୍ଡ ଘଟାଇ ନିରୀହ ଜନସାଧାରଣଙ୍କୁ ହତ୍ୟା କଲେ ସେ କେହି ମଧ୍ୟ କ୍ଷମା କରିବେ ନାହିଁ। ଏମାନେ ମନୁଷ୍ୟ ନୁହନ୍ତି, ରାକ୍ଷସ। ଆମ ରାଜ୍ୟ ଓଡ଼ିଶାର ମଧ୍ୟ ନକ୍ସଲପନ୍ଥୀ ଓ ମାଓବାଦୀଙ୍କର ନରସଂହାର ଲୀଳା ରାଜ୍ୟବାସୀଙ୍କୁ ଆତଙ୍କିତ କରି ରଖିଛି। ଏହି କିଛି ଦିନ ପୂର୍ବରୁ ନକ୍ସଲମାନଙ୍କର ବର୍ବରୋଚିତ କାଣ୍ଡ, ଲୋମହର୍ଷଣକାରୀ ଘଟଣା ରାଜ୍ୟବାସୀଙ୍କ ମାନସପଟୁ ଲିଭି ନଥିଲା। ଏହି ସନ୍ତ୍ରାସବାଦୀମାନଙ୍କର ଉତ୍ପତ୍ତି କେଉଁ କାରଣରୁ ଘଟୁଛି ତାହା ଅସ୍ପଷ୍ଟ ହେଲେ ମଧ୍ୟ ବିଶେଷ କାରଣ ହେଲା ଖାଦ୍ୟ ଅଭାବ, ବେକାରୀ, ଅର୍ଥ ଅଭାବ, କୁତ୍ସିତ କାର୍ଯ୍ୟରେ ଲିପ୍ତ ରହୁଥିବା ଅନୁମାନ କରାଯାଏ। ସନ୍ତ୍ରାସବାଦୀମାନଙ୍କର ହୃଦୟର ପରିବର୍ତ୍ତନ କରିବାକୁ ହେଲେ ସେମାନଙ୍କର ସମସ୍ୟା ବିଷୟରେ ଅବଗତ ହୋଇ ତାହା ସମାଧାନ କରିପାରିଲେ କିଛି ମାତ୍ରାରେ ସନ୍ତ୍ରାସବାଦୀ ବିଲୋପ ଘଟନ୍ତା। ଏଥିପାଇଁ ଚେଷ୍ଟା କରିବା ଜରୁରୀ। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।